ଶିମିଳିପାଳ ସୁରକ୍ଷା ପାଇଁ ଯେତେ ସଚେତନତା କରାଯାଉଥିଲେ ବି ଶିକାରୀମାନଙ୍କ ଉପରେ ତାର କୌଣସି ପ୍ରଭାବ ପଡ଼ୁନାହିଁ। କାହିଁକି ନା ପୁଣି ଶିମିଳିପାଳ ଭିତରୁ ଦୁଇଜଣ ଶିକାରୀଙ୍କୁ ଗିରଫ କରାଯିବା ସହ ସେମାନଙ୍କ ଠାରୁ 1.5 କେଜି ଝିଙ୍କ ମାଂସ, 88ଟି ଝିଙ୍କ କାଠି ଏବଂ କିଛି ଧନୁତୀରକୁ ଜବତ କରିଛି ଶିମିଳିପାଳ ଦକ୍ଷିଣ ଡିଭିଜନର କର୍ମଚାରୀମାନେ। ତେବେ ଝିଙ୍କ ସିଡ୍ୟୁଲ୍ 1 ପ୍ରଜାତିର ହୋଇଥିବାରୁ ଏହାକୁ ଶିକାର କରିବା ଧର୍ତ୍ତବ୍ୟ ଅପରାଧ ବୋଲି ଶିମିଳିପାଳର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ସୂଚନା ଦେଇଛନ୍ତି। 16 ତାରିଖ ଗୋଟେ ଖବର ପାଇଲୁ ଜଙ୍ଗଲ ଭିତରକୁ ଲୋକ ଯାଉଛନ୍ତି ଶିକାର ପାଇଁ, ଆଉ ସେପରେ କନଫର୍ମେସନ୍ ବି ପାଇଲୁ ସେମାନେ ଗୋଟେ ଇଣ୍ଡିଆନ୍ ପର୍କ୍ୟୁପାଇନ୍ ଯେଉଁ ଝିଙ୍କା କୁହନ୍ତି ସେ ଝିଙ୍କାକୁ ମାରିଛନ୍ତି। ଇମିଡ଼ିଏଟ୍ଲି ଗୋଟେ ରାପିଡ୍ ଆକ୍ସନ୍ ଫୋର୍ସ ଆମେ ପଠାଇଲୁ ସେଠି, ଆମ ରେଞ୍ଜ ଅଫିସର ଲିଡରସିପ୍ରେ ସେ ଯାହାକି 2 ଜଣଙ୍କୁ ଆରେଷ୍ଟ କରାଇଲା। ଆରେଷ୍ଟ କଲା ପରେ ସାମ୍ପଲ ସବୁ କଲେକ୍ଟ କରିକି ଆମେ ଲାବୋରେଟରୀକୁ ପଠାଇଛୁ, ସେଇ ଜାଗାରେ ଗୋଟେ ଗନ୍ ଆଉ ଧନୁତୀରା ସବୁ ସିଜ୍ କରିକି 2 ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଛୁ। ଗୋଟେ ଗନ୍ ମିଳିଲା ଆଉ ଧନୁତୀର ମିଳିଲା ଆଉ ଝିଙ୍କ ମାଂସ ମିଳିଲା ଆଉ ଝିଙ୍କ କ୍ୱିଲ୍ ଯେଉଁ କୁହନ୍ତି ସେ ମିଳିଲା, ସବୁ କଲେକ୍ଟ କରିକି ଆମେ ଲାବୋରେଟରୀ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ପଠାଇବୁ। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।